ଅନଲାଇନ୍ ଶିକ୍ଷା ଆଉ ଡାଇରେକ୍ଟ ଯେଉଁଟା ପ୍ରତ୍ୟକ୍ଷ ଶିକ୍ଷା ଭିତରେ ବହୁତ ତଫାତ୍ ରହିବ। ପ୍ରଧାନ କଥା ହେଲା ଆମେ ଇକ୍ୟୁପ୍ଡ ନହୁଁ, ଯେତିକି ଦରକାର ସେତିକି ଆମେ ଇକ୍ୟୁପ୍ଡ ନହୁଁ। ପିଲାଙ୍କ ପାଖରେ ନେଟୱାର୍କ ନାହିଁ, ଆଉ ପିଲାଙ୍କ ପାଖରେ ଯେଉଁ ଡାଇରେକ୍ଟ ପଶିଲେ ଗୋଟେ ପିଲାର ମନରେ ସନ୍ଦେହ ଆସିବ, ସେଇ ସନ୍ଦେହକୁ ଦୂର କରିବା ପାଇଁ ଶିକ୍ଷକ ତା ମୁହଁକୁ ଦେଖିଲେ ଜାଣି ଦେଇପାରିବ, ଶିକ୍ଷକ ତାକୁ ଆଟେନସନ୍ ଦେଇପାରିବ, ତାକୁ ରିଭିଜନ୍ କରିପାରିବ। କିନ୍ତୁ ଅନଲାଇନ୍ରେ କ'ଣ ହେବ, ଜଣେ ପଢ଼େଇ ଚାଲିବେ, ସିଏ କ'ଣ ପଢ଼ୁଛନ୍ତି କ'ଣ ପଢ଼ୁନାହାନ୍ତି ସେଇଟା ଜାଣିବେନି। ତାପରେ ଦେଖନ୍ତୁ ଚପଳମତି ପିଲା, ସେମାନେ ଆଡୋଲେସେଣ୍ଟ ଏଜ୍ 16, 17, 18 ଇୟର୍ସର ପିଲା, ଆଉ ମୋବାଇଲ ଯେତେବେଳେ ପାଇଯାଆନ୍ତି, ଆମେ ଅନଲାଇନ୍ କ୍ଲାସ୍ ନେଉଛୁ, ଅନଲାଇନ୍ କ୍ଲାସ୍ରେ ସେମାନେ ଜଏନ୍ କରିଯାଆନ୍ତି, ତାପରେ ସେମାନେ ତାଙ୍କର ଚାଲନ୍ତି, ହ୍ୱାଟ୍ସଆପ୍ରେ ସେମାନଙ୍କ ଡିସ୍କସନ୍ ଚାଲେ, ଆଉ ସେମାନେ ଆଉ ଥରେ କ୍ଲାସ୍ ଶେଷରେ ଆସି କ୍ଲାସ୍କୁ ଆସିଯାଆନ୍ତି। ଏଇ ଯେ ତଦାରଖ ହେଇପାରିବନି, ଆଉ ପିତାମାତା ବି ତାଙ୍କୁ କରିପାରିବେନି, ଏଣୁ ମୁଁ ଭାବୁଛି କାର୍ଯ୍ୟକାରିତା ଅଫ୍ଲାଇନ୍ ଆଉ ଅନଲାଇନ୍ ଭିତରେ ବହୁତ ତଫାତ୍ ଆସିବ ମ୍ୟାଡ଼ାମ୍।